ଉଫ୍, ମୋ ପାଟି ମୁଣ୍ଡ ପୁରା କଣ ହେଇଗଲାଣି। ଏ ଟୁକୁଳି ତା ସାଙ୍ଗରେ ଚିଲେଇ ଚିଲେଇ ମୋ ପାଟି ଦରଜ ହେଇଗଲାଣି, ମୋ ଗୋଡ଼ ହାତ ବି ବିନ୍ଧିଲାଣି। କଣ କରିବି? ଆଉ ଆମର ଯୋଉ ଏଇ ବଡ ଟୁକୁଳି ଅଛି, ସିଏ ତ କିଏ କଣ କଲା, କିଏ ମୋବାଇଲ ଦେଖିଲା, କିଏ କଣ ନ କଲା, ତାରି ଉପରେ ତାର ନଜର। ଆଉ ଘର କାମରେ କଣ ସେ ଫୋକସ ଦବ? ଶାଶୁ ଖାଇଲା କି ନ ଖାଇଲା, ସେ କଥା ତାର ଚିନ୍ତା ରଖ କିଛି ନାହିଁ। ଆଉ ଗୋଟେ ମୋ ପୁଅ ନୂଆ ବାହା ହେଇଥିଲା, ଛୋଟ ଛୁଆ ପରି ଲାଗୁଛି। ମୁଁ କଣ ତାକୁ କିଛି କାମ ଦାମ ବରାଦ ଦେଇପାରିବି? ହେଲେ ଏ ବଡ ଟୋକଳିର ସେ ତା ଉପରେ ତ ତାର ଭାରି ନଜର, ଆଉ ସେ କଣ କରିବ? ଆଉ ଆମର ଯୋଉ ମାଇଚିଆ ଟୋକା ଖଣ୍ଡେ ଅଛି, ତା ମାଇକିନାକୁ ତ ଡରି ଡରି ତାର ରଙ୍ଗ ଛାଡି ଯାଉଛି, ଆଉ ସିଏ କଣ ତାକୁ କହିବ? ଆଉ ସେ ପିଲାଟା କଣ ଖାଇଲା କି ନାହିଁ କେଜାଣି, ମୁଁ ବି ତାକୁ ଆଉ ପଚାରି ପାଇଲିନି। ହଉ ଦେଖିବା, ତାକୁ ଡାକିବା, ସେ କଣ କରୁଛି ଦେଖିବା। ଆଲୋ ମା ମାଳତୀ, ମାଳତୀ, ଟିକେ ଶୁଣିଲୁ? ହଁ ବୋଉ, କୁହ। ଡାକୁଥିଲ କି ବୋଉ? କଣ ପାଇଁ ଡାକୁଥିଲ? ହଁ ଲୋ ମା, ମୁଁ ଡାକୁଥିଲି ଏଇଥିପାଇଁ, ତୁ ସକାଳୁ କଣ ଖାଇଲୁଣି ନା ନାହିଁ? ହଁ ହଁ ବୋଉ, ମୁଁ ଖାଇଥିଲି। ଆଲୋ ମା, ତୁ କଣ ଖାଇଛୁ କହିଲୁ? ବୋଉ, ମୁଁ ପଖାଳ ଭାତ ଖାଇଥିଲି। କଣ ହେଲା, ତୁ ପଖାଳ ଭାତ ଖାଇଥିଲୁ? କାଇଁ, ଆମ ଘରେ କଣ ଆଉ କିଛି ନାହିଁ ନା କଣ, ତୁ ପଖାଳ ଭାତ ଖାଇଛୁ? ନା ବୋଉ, ମତେ ଆଉ କିଛି ଭଲ ଲାଗୁନି ତ ସେଇଥିପାଇଁ ମୁଁ ପଖାଳ ଭାତ ଦିଟା ଖାଇଥିଲି। ଦେଖୁନୁ, ଛୁଆଟା ମୋର ପୁରା କେତେ ନିରୀହ, ପଖାଳ ଭାତ ଖାଇଛି। ନା, ସେ ବର ଟୋକାଳି ଗଣ୍ଡିକି ବାନ୍ଧୁଛି, ସେଇଥିପାଇଁ ତାକୁ ପଖାଳ ଧରେଇ ଦେଇଥିବ। ତାକୁ ମୁଁ ଆଜି ପାନି ଦଉଛି। ବୋଉ, ମୁଁ କଣ କହୁଥିଲି କି, ମତେ ଟିକେ ଭଲ ଲାଗୁନି, ମୁଁ ଟିକେ ଆମ ଘର ଆଡ଼େ ଯାଇଥାନ୍ତି ବୁଲିବାକୁ। ଘର ଆଡ଼ୁ ଟିକେ ବୁଲାବୁଲି କରିକି ଆସିଲେ ମୋ ମାଇଣ୍ଡଟା ଟିକେ ଭଲ ଲାଗିବ। ହଉ ଲ, ତୁ ଯିବୁ, ତୁ ବ୍ୟସ୍ତ ହନି ହେଲା। ତୁ କୋଉ ଦିନ ଯିବୁ କହ। ଆଉ ଘରେ ସେ ଗଡରେଜ ଭିତରେ ପଇସା ଅଛି, ତୁ ନେଇକି ଯିବୁ, ଖର୍ଚ୍ଚ କରିବୁ ହେଲା। ତୋର ଯେତେ ଟଙ୍କା ଦରକାର ତୁ ନେଇକି ଯିବୁ, ଖର୍ଚ୍ଚ କରିବୁ ହେଲା, ତତେ କେହି କିଛି କହିବେନି। ଦେଖୁନୁ, ଏ ସବା ଖାଇ ବୁଡ଼ିକି ମତେ ଟଙ୍କାଟେ ପଇସା ଦଉନି, ହେଲେ ତା ସାନ ବୋଉକୁ କହୁଛି ଯେତେ ଟଙ୍କା ଦରକାର ସେତେ ଖର୍ଚ୍ଚ କରିବୁ। ଏ ଘରେ କିଏ ଖଟୁଛି ଆଉ କାହାକୁ ଏ ବୁଢ଼ୀ ପଇସା ଦଉଛି? ବୋଉ, ତମେ ଚିନ୍ତା କରନି, ମୋର କିଛି ପଇସା ଦରକାର ନାହିଁ। ନା ଲୋ ମା, ତୁ ଏତେ ଦିନ ପରେ ତମ ଘରକୁ ଯିବୁ, ତୋ ବୋଉ ହେରିକା ଅନେଇଥିବେ ହେଲା। ତୁ ଯିବୁ ଘରକୁ, କଣ ଜିନିଷ ସବୁ କିଣାକିଣି କରିକି ନେଇକି ଯିବୁ ହେଲା। ତୁ ଚିନ୍ତା କରନି, ତୁ ଯା ବୁଲିକି ଆସ 8 10 ଦିନ। ହଉ ବୋଉ, ମୁଁ ଟିକେ ଆସୁଛି, ମତେ ଭଲ ଲାଗୁନି, ମୁଁ ଟିକେ ରୁମରେ ଅଛି। ହଉ ହଉ, ତୁ ଯା, ତୁ ଯା ଭିତରକୁ, ଟିକେ ରେଷ୍ଟ ନେବୁ ଯା। ଏ ସବା ଖାଇ ଛତର ଖାଇ ବୁଢ଼ୀ ଦେଖେ, ମାନେ ଏ ଘରର ଚାକରାଣୀ ବୋଧେ ମୁଁ। ସିଏ ଆଜାତରେ ରହିବ ଆଉ ମୁଁ ଏ ଘରଟାରେ ଖଟି ଖଟି ମୋ ରଙ୍ଗ ଛାଡ଼ିଯିବ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ଏମିତିକା ବୋଉ ଭାଗ୍ୟରେ ଥିଲେ ମିଳେ। ଦେଖୁନି କେତେ ନିରୀହ। ଯା ହଉ, ମୁଁ ମୋ ମନ ଲାଖି ବୋଉ ଖଣ୍ଡେ ପାଇଛି। ଆଉ ଗୋଟେ ଯୋଉ ଆମର ଅଛି ସବା ଖାଇ ଛତର ଖାଇ ବାଡ଼ି ଖାଇ, ମୁହଁ ପକେଇବା ଛାଡୁନି। ତା ବାପ ଘରେ ତ ଏଇଆ ଶିଖେଇଛନ୍ତି, ଆଉ ସେ କଣ କରିବ?